ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ଗ୍ରାମ ପଞ୍ଚାୟତର ବେଡ଼ାତୁଣ୍ଡୁଳ ଗ୍ରାମରେ ଆମ ସାଙ୍ଗରେ ଜଣେ ତାଙ୍କର ଗ୍ରାମବାସୀ ଅଛନ୍ତି। ତାଙ୍କଠୁ ପଚାରି ନେବା ତାଙ୍କର ଦୁଃଖ ଦୁର୍ଦ୍ଦଶା କିଭଳି ଭାବେ ଅଛି। ଆଜ୍ଞା, ଆପଣଙ୍କ ନାଁଟା? ହେମନ୍ତ କୁମାର ଭୁଜବଳ। କେମିତି କ'ଣ ଆପଣ ପାଣି କେବେ ପଶିଲା, କେମିତି କ'ଣ ପାଣି? ପାଣି ତ ପରଦିନଠୁ ଆସିଲାଣି, କିନ୍ତୁ ଗୋଟେ ଦିନ ଟାଇମ୍ ଦେଇଥିଲା। ତାପରେ ଏବେ 2 ଦିନ ହେଲା ଘରେ ସବୁ ପଶିଗଲାଣି ପାଣି। ପ୍ରଶାସନିକ ଅଧିକାରୀ କେଉଁମାନେ ଆସିଛନ୍ତି କ'ଣ? ନା ନା, କେହି କିଛି ରନ୍ଧା ଆସିନାହାନ୍ତି। ଖାଦ୍ୟ କି ଶୁଖିଲା ଖାଦ୍ୟ? ନା ନା, କୌଣସି ଜିନିଷ ଏ ଭିତରକୁ ଆସିବାକୁ ନାହିଁ କି କେହି ଆସିନାହାନ୍ତି ଏ ଭିତରକୁ। କେହି ଆସିନାହାନ୍ତି? ନା, ଖାଲି ତହସିଲଦାର ଗାଡ଼ିଟା ଆସିଥିଲା କ'ଣ କାଲି ସକାଳେ, ସେ ପଳେଇଛି। କେହି କେହି ଆସିନାହାନ୍ତି, କୌଣସି ଲୋକ ଆସିନାହାନ୍ତି। ମଉସା, କିଭଳି ଭାବେ କ'ଣ ପାଣି କେବେ ଆସିଛି? ମଉସା, କ'ଣ କିଭଳି ଭାବେ ଅଛନ୍ତି ମଉସା? ପାଣି? ଆଜ୍ଞା। ତମେ ତ ନିଜେ ଦେଖୁଛ ଆମକୁ। ନା ନା, କେବେଠୁ ପାଣି ଆସିଛି କ'ଣ? ପ୍ରଶାସନିକ ଅଧିକାରୀ କ'ଣ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ? କିଛି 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 ନାହିଁ। ପାଣିର ମୁଁ ଜଣେ ସଙ୍ଗୀତଜ୍ଞ ଲୋକ। ତେଣୁ ମୁଁ ସଙ୍ଗୀତ ଇଏ ସେ ମିଡ଼ିଆ ଆସିଥିଲା, ମୁଁ କହିଲି ତାଙ୍କ ଯେଉଁ କଥା କହିଲି, ସେମାନେ ଏମାନେ ସବୁ ସେସବୁ ଉପରେ ବାପା ନାହାନ୍ତି। ଇଏ ବର୍ତ୍ତମାନ ରହିଛନ୍ତି କେବଳ ତାଙ୍କର ଡକାୟତି ସ୍ୱାର୍ଥ କରିକି ହଉଛି ଦେଶ ସମ୍ପତ୍ତି ଖାଇବା ପାଇଁ, ଆଜିକାଲି ଦେଶ government ଯୋଉ ଖାଇବା ପାଇଁ। କରେଇଦେଲା ବିଭିନ୍ନ ଦେଶ ପ୍ରକାର ଖାଇବା ପାଇଁ ଏସବୁ କଣ୍ଟ୍ରାକ୍ଟର ନେତା ବିଶେଷ ଦେଖାଉଛନ୍ତି, ସମସ୍ତେ କିନ୍ତୁ ଇଏ କରିବା ପାଇଁ ଆଙ୍କର- ଇଏ କେବଳ ଆଙ୍କର ପଇସା ଲୋଭରେ ଇଏ ଏତେ ଜୀବନ, ଧନ ଜୀବନ ସମସ୍ତ ନଷ୍ଟ କଲେ। ଆପଣଙ୍କର ଯୋଉ ଏବେ ମୁଁ ଶୁଣିବାକୁ ପାଇଲି, ଆମର ସରପଞ୍ଚ ବି ଆପଣଙ୍କ ଗାଁର କିଛି ଗ୍ରାମ ଇଏରେ ସିଏ ଆମ ଗାଁର ସରପଞ୍ଚ ହଉ କି ଯିଏ ହଉ, ସରପଞ୍ଚ କ'ଣ ହେଇଛି? ସରପଞ୍ଚ ନା, ସିଏ ଉପରେ- କିଛି ବ୍ୟବସ୍ଥା କି କ'ଣ ଗାଁ ଲୋକ କ'ଣ ବ୍ୟବସ୍ଥା କରୁଛି? କିଛି କାହିଁକି? ନାହିଁ, କିଛି କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା କିଛି ନା କିଛି ନାହିଁ। ସେଇଟା ପ୍ରଥମ ଡକାୟତ। ବ୍ୟାଗଟା ଧରି ଖାଲି ଝୁଲୁଛି। ଦ୍ୱିତୀୟ ଡକାୟତ ଏମଏଲଏ। ହଁ। ତେଣୁ ମୋ କହିବା କଥା, ଯେଉଁ ଜିନିଷଟା ଅଛି, ଗୋଟେ ବିପଦରେ ପଡ଼ିଲେ ତା ପାଇଁ ପ୍ରଶାସନିକ ସେବା ଗଭର୍ଣ୍ଣମେଣ୍ଟ ରଖିଛି। ସେଥିପାଇଁ ଲୋକ କି ତମେ ଦେବେ, ତମେ ବର୍ତ୍ତମାନ ସେଠି ଆମର କାଲି ଗୋଟେ ଛୁପିରେ ଜଣେ ଲୋକ ଏଠି ବକିଲେ, କହିଲେ କେବଳ ଜାଣି ଶୁଣିକିରି ଗୋଟେ କଣ୍ଟ୍ରାକ୍ଟରକୁ ଦେବେ ବୋଲି ସବୁ ଭାଇ କରିଦେଇକି ବସିଲେ, ତାକୁ ଜାଣି ଶୁଣିକି ପକେଇଲେନି। କହିଲେ କ'ଣ ଆପଣ ପ୍ରଶାସନ ପ୍ରଶାସନ ଆଗରେ ଅଭିଯୋଗ କ'ଣ ଅଛି? ଆପଣ କ'ଣ ଜଣେଇବେ? ପ୍ରଶାସନ ଆଗରେ ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ଇଏ ତ ଇଏ ବିପଦ ବେଳେ ପ୍ରଶାସନ ବି କିଛି କରିପାରିବ ନାହିଁ। କାହିଁକି ନା ପ୍ରଶାସନ କ'ଣ କରେ? ଆସିବ, ଆପଣ ଚୁଡ଼ା ମୁଠାଟେ, ଚାଉଳ ମୁଠାଟେ, ଅମୁକଟେ ଦେଇଦେବେ, ଆମକୁ ଦେଖିବେ, ୟା କହିବେ। କିନ୍ତୁ ଯାହା ହଉ ତୁମର ଏଇ ଯେଉଁ ଏତେ ବୟସର ଛୋଟ ଛୋଟ ପିଲା, ଏଇ ସମାଜ ସେବା, ଏଇଟା ହେଉଛି ଗୋଟେ କୋଟିଏ ଟଙ୍କା। ତମେ ଗୋଟେ ଏମଏଲଏ ପାଇଁ ନା ଗୋଟେ ଗୋଟେ କେଉଁ ଗୋଟେ ସରପଞ୍ଚ ପାଇଁ ଛିଡ଼ା ହେଇଛ ନା, ଇଏ ହେଉଛି ସେବା ମନୋବୃତ୍ତି। ଏଇ ଯେଉଁ ସେବା ମନୋବୃତ୍ତି କିଛି ପିଲା ଅଛନ୍ତି, ନହେଲେ ଧର୍ମ ରହିବ କି? ସେ ପଡ଼ିସାରନ୍ତାନି। ତେଣୁ ତମେ ମୁଁ କହିବା କଥା କ'ଣ, ପ୍ରଶାସନ ଯେଉଁ ପ୍ରକାର ଏହା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ପ୍ରକାର ସୁବିଧା ସବୁ ସୁଯୋଗ ଆପଣମାନଙ୍କୁ ଦେଇକି ଯଦି ଆପଣମାନେ କଥା ନ କରିପାରିଲେ, ତାହେଲେ ଏଥିରୁ ପ୍ରଶାସନ ଅଛି ବୋଲି ଆମେ କ'ଣ ଜାଣିବୁ? ଦେଶ ସ୍ୱାଧୀନ ହେଇଛି। କ'ଣ ଦେଶ ସ୍ୱାଧୀନ ହେଇଛି? କିଛି କିଛି ଦେଶ ସ୍ୱାଧୀନ ହେଇନି। ହେଇନି। ବ୍ରିଟିଶ ଠାରୁ ଆହୁରି ଇଏ ହେଉଛି ବର୍ତ୍ତମାନ ଡକାୟତ। ତୋଷରପାତ। ମୁଁ ଦେଖିବାକୁ ଚେଷ୍ଟା କରିବି, ତାଙ୍କ ଘର, ମଉସାଙ୍କର ଘର ଅଛି। ଦେଖନ୍ତୁ କିଭଳି ଭାବେ ମଉସା କେମିତି କ'ଣ ରୋଷେଇ, କେମିତି କ'ଣ ହେଉଛନ୍ତି। ଯାଉନ, ଦେଖନ୍ତୁ ଦେଖନ୍ତୁ। ଦେଖିବାକୁ ନିଜେ ଦେଖ ଟିକେ, ନିଜେ ଦେଖିକି ଉଠେଇ ଦିଅ।